କେତେ ଟେଷ୍ଟ। ଆଜି ଆମ ଗାଁ ଛକରେ ଯାତ୍ରା ପଡିଛି। ଆଜି ତ ବାପା ଟଙ୍କା ସମ୍ଭାଳି ପାରୁନଥିବେ। ବୋଉଲା ବାପା ପଇସା ହେଲେ ମୋ ପାଇଁ ଗୋଟେ ଲିପଷ୍ଟିକ୍ କିଣିବୁ। ଲିପଷ୍ଟିକ୍? ମୁଁ ମେଞ୍ଚେ ସିନ୍ଦୁର ଖାଇ ଯାଇକି ଓଠ ନେଲା କରିଛି। ଇଏ କହୁଛି ଲିପଷ୍ଟିକ୍ ଆଣିବୁ। ଅଳତାଟା ପିଇଯା। ବୋଉ ଏତେ କଥା ନାହିଁ, ବାପା ପଇସା ହେଲେ ମୋ ପାଇଁ ଗୋଟେ ହେୟାର କ୍ଲିପ ଆଣିବୁ। ଖତମ। କଣ କିଲିପି? ଅଧିକା କଥା କହିବୁ ଟୋଟାଲି ଲଣ୍ଡା କରିଦେମି। ବାଡି ଖେଳ ଗେରସ୍ତ ଡର୍ଜନରେ ଛୁଆ ଜନ୍ମ କରେଇ ଦେଇଛି। ପୁଣି 11ଟା ଝିଅରେ ଗୋଟିଏ ବୋଲି ପୁଅ। ଏଟା ବି ପୁଣି ମାଇଚିଆ ଭଳିଆ ହରକତ କରୁଛି। ଧନରେ ଆଜି ତ ବାପା